ଗତ 2 ବର୍ଷ ହେଲାଣି ପୁରୀର 32ଟି ୱାର୍ଡ଼ର ରାସ୍ତାଘାଟ ଉନ୍ନତିକରଣ ନାମରେ ଫେଭର ବ୍ଲକ ଇଟା ବିଛାଯାଉଛି। ଯେଉଁ ଉଦ୍ଦେଶ୍ୟ ନେଇ ଏହି ଇଟା ରାସ୍ତା କରାଯାଉଛି, ତାହାର ଉଦ୍ଦେଶ୍ୟ ପୂରଣ ହୋଇପାରୁନାହିଁ। ପୁରୀ ସହର ନଦୀ, ନାଳ ଓ ସମୁଦ୍ର କୂଳରେ ଥିବାରୁ ମାଟିର ଜଳ ସଂରକ୍ଷଣ ଓ ଜଳର ସ୍ଥିତି 10 ଫୁଟ ତଳେ ରହିଛି। କିନ୍ତୁ ଜଳ ସଂରକ୍ଷଣ ନାମରେ ଇଟା ରାସ୍ତା କରାଯାଉଛି। କଂକ୍ରିଟ ରାସ୍ତା ଉପରେ ବାଲି ପକାଯାଇ ଇଟା ବିଛାଯାଉଛି, ଯାହାଫଳରେ ବର୍ଷା ହେଲେ ବାଲି ଚହଲିବା ସହ ସମସ୍ତ ଇଟା ଦୋହଲୁଛି। ଅନେକ ସ୍ଥାନରେ ସ୍ୱେରେଜ ମ୍ୟାନହୋଲ ନିକଟରୁ ଇଟା ବାହାରି ଯାଉଛି। ରାସ୍ତା ସମତଳ ନଥିବାରୁ ଓ ଇଟା ସେଟିଂ ତଳ ଉପର ରହୁଥିବାରୁ ସାହି ବାସିନ୍ଦା ଓ ପର୍ଯ୍ୟଟକମାନେ ଝୁଣ୍ଟି ପଡ଼ି ଆହତ ହେଉଥିବା ଦେଖାଯାଉଛି। ଗତ ନିର୍ଦ୍ଦିଷ୍ଟ ଇଟା କମ୍ପାନୀ ସହର ସମସ୍ତ ୱାର୍ଡ଼କୁ ନିମ୍ନମାନର ଇଟା ଯୋଗାଇ ମୋଟା ଅଙ୍କର ଲାଭ ପାଉଥିବା ସହରବାସୀ ଅଭିଯୋଗ କରୁଛନ୍ତି। ଫେଭର ଇଟା ବିଛା ଯିବାରେ ମହାଦୁର୍ନୀତି ହୋଇଛି ବୋଲି ଆମ୍ ଆଦମୀ ପାର୍ଟି ସତ୍ୟ ଉନ୍ମୋଚନ ପାଇଁ ଲଢ଼େଇ କରି ମାମଲାରେ ଛନ୍ଦି ହୋଇଥିବା ଜଣାପଡ଼ିଛି। ଅଳ୍ପ ବର୍ଷା ହେଲେ ଅସମତଳ ଇଟା ରାସ୍ତାରେ ସ୍କୁଲ ଛାତ୍ରଛାତ୍ରୀ ପଡ଼ିବା ସହ ସାଇକେଲ ଓ ମୋଟରସାଇକେଲ ସ୍ଲିପ୍ କରୁଥିବା ଦେଖାଯାଉଛି। ଏହି ଛଅ କୋଣିଆ ଇଟା ସଠିକ୍ ଭାବେ ସେଟିଂ କରାଯାଉ ନାହିଁ। ତରବରିଆ ଭାବେ ପ୍ରତି ସାହିରେ ଏହି ଇଟା ପକାଯାଇ ବ୍ୟାପକ ଅର୍ଥ ହରିଲୁଟ୍ କରିଥିବା ଅଭିଯୋଗ ହେଉଛି। ମୁକ୍ତା ଯୋଜନାରେ ଏହି ଇଟା ବିଛା କାର୍ଯ୍ୟ କରାଯାଉଛି। ଏଥିରେ ବ୍ୟାପକ ଅର୍ଥ ଅନିୟମିତତା ହୋଇଥିବା ଅଭିଯୋଗ ହେଉଛି। ଦୀର୍ଘ 5 ବର୍ଷ ଧରି ପୁରୀ ପୌର ସଂସ୍ଥା ନିର୍ବାଚନ ହୋଇନଥିବାରୁ ପ୍ରତି ୱାର୍ଡ଼ରେ କାଉନସିଲର ପଦବୀ ଖାଲି ପଡ଼ିଛି। ନିର୍ବାଚିତ ପ୍ରତିନିଧି ନଥିବାରୁ ସାହିର ସୁବିଧା ଅସୁବିଧା ସମ୍ପର୍କରେ ପୌର ସଂସ୍ଥା ଓ ଜିଲ୍ଲାପାଳଙ୍କୁ ଅବଗତ କରାଯାଇ ପାରୁନାହିଁ। ଆମ ସାହିରେ ରାସ୍ତା ଉନ୍ନତିକରଣ ସମ୍ପର୍କରେ ଫଳକ ଲଗାଯାଉ ନାହିଁ। କେତେ ଟଙ୍କାର ରାସ୍ତା କାମ, ଠିକାଦାରଙ୍କ ନାମ, କେତେ ଶ୍ରମିକ ନିୟୋଜିତ ହୋଇଛନ୍ତି, କାର୍ଯ୍ୟ କେବେ ଆରମ୍ଭ ଓ କେବେ ଶେଷ ହେଲା, ସେ ସମ୍ପର୍କରେ କୌଣସି ସାହିରେ ସୂଚନା ଫଳକ ଲଗାଯାଇ ନାହିଁ। ଯାହାଫଳରେ ସାହି ବାସିନ୍ଦାମାନେ ରାସ୍ତା କାମର କେତେ ଅର୍ଥ ବିନିଯୋଗ କରାଗଲା, ସେ ସମ୍ପର୍କରେ ଜାଣିପାରୁନଥିବା ଅଭିଯୋଗ ହେଉଛି। ଫେଭର ବ୍ଲକ ରାସ୍ତାରେ ମହାଦୁର୍ନୀତି ହୋଇଥିବା ସାହି ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ଏହାର ତଦନ୍ତ କରିବା ପାଇଁ ସାହି ବାସିନ୍ଦାମାନେ ଦାବି କରିଛନ୍ତି। ପାଇଁ ପଡୁଛି। ଆଜ୍ଞା ସାର୍। ଏହା ଦ୍ୱାରା ପାଣି ତ ତଳକୁ ଆପଣ ଯିବ। ଆଉ ଏଇ ଫେଭର ବ୍ଲକ ଆପଣ ହବାର କଥା ହେଲେ? ଉଦ୍ଦେଶ୍ୟ କ'ଣ? ଏ ତ ତଳେ ଢଳେଇ ରହିଲା, କଣ କହିଛନ୍ତି ସେ? ଉପରେ ଆସିବେ? ବାଲି ପକେଇଦେଲେ, ତା ଉପରେ ଫେଭର ଆସିବେ ବ୍ଲକ ନା, ଆମେ ପକଉଛନ୍ତି। ସେ କଥା ହେବୁ। ଏହା ଦ୍ୱାରା ଯୋଉ ପାଣିଟା ଇଞ୍ଜେକ୍ଟ ହବ କେମିତି ହବ? ଏକ୍ଜିକ୍ୟୁଟିଭ ସାଙ୍ଗେ କଥା ହେବୁ। ଏହା ପାଇଁ ଆମ୍ ଆଦମୀ ପାର୍ଟି ପ୍ରଥମେ କଥା ହେବୁ ସ୍ୱର ତ? ଉତ୍ତୋଳନ କରିଥିଲା। ତାପରେ କାମ କିଛି ଦିନ ସ୍ଥଗିତ ରଖାଗଲା। ଏବେ ପୁଣି ମନମାନି ହିସାବରେ ପୁଣି ଚାଲିଛି। ତେଣୁ ୟାକୁ ନେଇ ଆମ୍ ଆଦମୀ ପାର୍ଟି ବିରୋଧ କରିବ। ଏବେ ଆମେ ଏକ୍ଜିକ୍ୟୁଟିଭ ଅଫିସରଙ୍କ ପାଖକୁ ଯାଉଛୁ। ତାପରେ ତାଙ୍କ ସହିତ କଥାବାର୍ତ୍ତା କଲା ପରେ ଆଗକୁ କ'ଣ ନିଷ୍ପତ୍ତି ନିଆଯିବ, ସେ ବିଷୟରେ ବିଚାର କରିବୁ। ଏ ରାସ୍ତା ସକାଶେ ବହୁ ଗାଡ଼ି ମଟର ଆକ୍ସିଡେଣ୍ଟ ହେଉଛି, ପାଣି ଜମୁଛି, ଧୂଳି ଉଡୁଛି। ଆଉ ଏଠି ସେ ଯେଉଁ ପ୍ଲେଟ୍ ପଡ଼ିଛି, ଏ ପ୍ଲେଟ୍ ସମ୍ପୂର୍ଣ୍ଣ ଭୁଲ ଅଛି ଆଜ୍ଞା। ଏ ରାସ୍ତାରେ ଗଲେ ଲୋକ ଡେଲିଭରି ଲୋକ ବି ଡେଲିଭରି ହେଇଯିବେ ରାସ୍ତାରେ। ତେଣୁକରି ଏ ରାସ୍ତାକୁ ଟିକେ ଅସୁବିଧା ହେଉଛି। ଏ ରାସ୍ତା ପ୍ଲେଟ୍ ପକେଇକିରି ବହୁ ଅସୁବିଧା କରିଛନ୍ତି। ତାପରେ ବି ଏଇଟା ଯେତିକି ହେଇଛି, ବହୁତ କେଁ କାଁ କରି ହେଇଛି। କାରଣ ସେ ଫାଇବର ଯିଏ ପକେଇବାକୁ ଆସିଥିଲା, ସିଏ କହୁଛି ମୁଁ ରୋଡ଼ ଉପରେ ପକେଇ ଦେଇଯିବି। ଯଦି ରୋଡ଼ ଉପରେ ପକେଇ ଦେଇଯିବୁ, ତାହେଲେ ଏ ପାଣିଟା କୋଉ ଘର ଭିତରେ ପଶିବ ନା ନାହିଁ? ଏ ପାଣିଟା କୋଉଠିକି ଯିବ? ଯେତିକି ଲେବୁଲରେ ଅଛି, ସେଇ ଲେବୁଲରେ ତମେ ଯଦି ପିଚୁ ରୋଡ କରିଥାନ୍ତ, ଆଜି ତ କେମିତି ହେଇଥାନ୍ତା? ଧୂଳି ଉଡୁଛି ଯେ, ପିଚୁ ରୋଡ ହେଲେ ଧୂଳି ଉଡୁନଥାନ୍ତା, ଗରମଟା ହଉଛି, ଗରମଟା ହଉନଥାନ୍ତା। ବର୍ତ୍ତମାନ ଏ ରୋଡ ପାଇପ୍ ପକେଇ, ପ୍ଲେଟ୍ ପକେଇକିରି ସମ୍ପୂର୍ଣ୍ଣ ଭୁଲ କରିଦେଇଛନ୍ତି ଆଜ୍ଞା। ବର୍ଷାରେ ବି ପାଣି ପାଣି ଜମୁଛି ଏଠି। ଜମୁଛି, ଗାଡି ବି ସ୍ଲିପ୍। ଗାଡି ସ୍ଲିପ୍ କରୁଛି, ଭାରି ଅସୁବିଧା ହଉଛି ଆଜ୍ଞା ଆମର। ପିଲା ବି ଗଲା ବେଳକୁ ଗୋଡ଼ ତାଙ୍କର ସବୁ ଡେଲିଭରି ଲୋକ ପରେ ଯାଇପାରୁନାହାନ୍ତି ଆଜ୍ଞା। ଧକ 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 ହେଇକି ସବୁବେଳେ ରହୁଛି। ସେଇଟାକୁ ଆପଣ କେମିତି ସୁଧାର କରିକି କରନ୍ତୁ ଆଜ୍ଞା ଆମର ଏପଟେ। ଆଗ ରାସ୍ତା ଥିଲା ଭଲ ରାସ୍ତା। ଆଗ ରାସ୍ତା ଆଜ୍ଞା ସମ୍ପୂର୍ଣ୍ଣ ଭଲ ଥିଲା। ଏ ରାସ୍ତା ପ୍ଲେଟ୍ ପକେଇବାଠୁ ସବୁ ଭୁଲ ହେଇଯାଇଛି। ନା, ଇଏ ତ ଆଗେ ଯେ ରାସ୍ତା ଥିଲା ଭଲ ଥିଲା। ଇଏ ଯୋଉ ଇଟା ପଡ଼ିବା ବେଳେ ସୁନ୍ଦର ଦେଖାଯାଉଛି, କିନ୍ତୁ ବେଳେ ବେଳେ ଗାଡ଼ି ସ୍ଲିପ୍ କରୁଛି, ଖାଲ ହେଇଯାଉଛି, ଉଠି ଯାଉଛି, ଗାଡ଼ି ବି ଧକ୍କା ହେଇଯାଉଛି। ଆଉ ବେଳେବେଳେ ଗୋଡ଼ ହାତ ମୋଡ଼ି ହେଉଛି, କୋଉଠି ଖାଲ, କୋଉଠି ଢିପ। ଏଠି ଠିକ ହିସାବରେ ତିଆରି ହେଇନି ଏଇଟା। ଏଇଟା ମାନେ ଖାଲ ଢିପ ବହୁତ ଅସୁବିଧା ହଉଛି। ଏଇଟା ଆଗେ ରୋଡ ଥିଲା, ଭଲ ଥିଲା। ଏଇଟା ସୁନ୍ଦର ଦେଖିବା ପାଇଁ ଏମିତି ରୋଡ କରୁଛନ୍ତି। ପ୍ରତ୍ୟେକଟି ୱାର୍ଡ, ପୁରୀ ସହରର 1 ନମ୍ବରରୁ 32 ନମ୍ବର ୱାର୍ଡ ପର୍ଯ୍ୟନ୍ତ ଯେଉଁ ୱାର୍ଡକୁ ଯିବେ ଆପଣ ଦେଖିବେ, ସେଠି ରାସ୍ତା ଆଉ ଅବସ୍ଥାରେ ନାହିଁ। କିନ୍ତୁ ଲଗାତାର ଆମେ ଏଇ ଉପରେ ନେଇକି କମ୍ପ୍ଲେନ୍ କଲୁ। ଯେତେବେଳେ ପୌରପାଳିକା ଯେ ଅଧିକାରୀ ଅଛନ୍ତି ସରୋଜ ସ୍ୱାଇଁ, ତାଙ୍କୁ ଯେତେବେଳେ ବାରମ୍ବାର କହିଲୁ, ସେ ଖାଲି ହଁ ହାଁ ମାରୁଛନ୍ତି, କିନ୍ତୁ ତା ଉପରେ କୌଣସି ଆକ୍ସନ୍ ନେଲେ ନାହିଁ। ଇଭେନ୍ if contractor ମାନଙ୍କୁ ମଧ୍ୟ ସେଇ ଅନୁସାରେ ତାଗିଦ କରିଦିଆଗଲା ଯେ ତମେ ଗୋଟେ ଦିନ କାମ ବନ୍ଦ କରିଦିଅ, ତା ପରଦିନ ପୁଣି ତମେ ଆଉଥରେ କାମ ଚାଲୁ କରିଦିଅ। ସାହିରେ, ଗଳିକନ୍ଦିରେ ଏଭଳିଆ କମିଶନର ବେପାର ସେମାନେ କରିଛନ୍ତି ଯେ ଯୋଉଥିରେ କି ସାଧାରଣ ଲୋକ କିଛି ଚାହିଁଲେ ବି ଆୱାଜ ଉଠେଇ ପାରୁନାହାନ୍ତି। ଆମେ ୟା ଉପରେ ନେଇକି ପୁରା ଇନଭେଷ୍ଟିଗେଟ ମାନେ ଅଫିସର ଭଳିଆ ଆମକୁ ପୁରାପୁରି କାମ କରିବାକୁ ପଡିଲା। ମାନେ ଏଣେ ଗୁଣ୍ଡାଙ୍କ ସହିତ ଲଢିବୁ, ଏଣେ ଲୋକମାନଙ୍କ କଥା ଶୁଣିବୁ, ସରକାର ଅଧିକାରୀଙ୍କ କଥା ଶୁଣିବୁ। ଏ ସବୁ ଶୁଣିବା ପରେ ଆଜିକା ଡେଟ୍ରେ ଏମାନେ ବର୍ତ୍ତମାନ ଭୟର ବାତାବରଣରେ ଗତି କରୁଛନ୍ତି ଯେ ଆମର କାଳେ ମୁହଁ ମୁଖା, ଅସଲି ମୁଖା ଖୋଲିଯିବ କି। ତେଣୁକରି ବର୍ତ୍ତମାନ ଦେଖନ୍ତୁ, ଏବେ ଆମ୍ ଆଦମୀ ପାର୍ଟି ଗୋଟେ ରାଜନୈତିକ ଦଳ ହିସାବରେ ଯେତେବେଳେ ଆବାଜ ଉଠେଇଲା, ତା ପରବର୍ତ୍ତୀ ସମୟରେ ଏବେ ଦେଖନ୍ତୁ, ପହରଦିନ ବିଜେଡି ଯାଇଥିଲା, ଗତକାଲି ବିଜେପିର ଯେ ବିଧାୟକ ଥିଲେ ସେ ମଧ୍ୟ କିଛି ଲୋକଙ୍କୁ ନେଇକି ଯାଇଥିଲେ। ତ ଏବେ ଆପଣମାନେ ଉଠିଲେ, ତା ପୂର୍ବରୁ କୋଉଠି ଶୋଇଥିଲେ? ପୁରା ଆପଣମାନେ ଦେଖନ୍ତୁ, ମୁଁ ତ ଅନୁରୋଧ କରିବି ଗଣମାଧ୍ୟମକୁ ଯେ ଆପଣମାନେ ଏହି ଉପରେ ନେଇକି ନିଶ୍ଚିତ ଭାବରେ ସମସ୍ତ ଜନତାଙ୍କୁ ଦେଖାନ୍ତୁ ଯେ ଏଠି ଅଧିକାରୀମାନେ କରୁଛନ୍ତି କ'ଣ। ଟଙ୍କା ତ ସରକାର ଦେଉଛି। କଣ୍ଟ୍ରାକ୍ଟରକୁ ଯଦି ଆପଣ ଯଥେଷ୍ଟ ପରିମାଣରେ ପଇସା ଦିଅନ୍ତେ, ତାହେଲେ ସେ ବି କାମରେ ଅବହେଳା କରନ୍ତେ ନାହିଁ। ତା ମାନେ ଅଧିକାରୀ ହିଁ ୟା ଦେହରେ ମୁଖ୍ୟ ଦୋଷୀ। ଯଦି ଅଧିକାରୀ ଠିକ ଭାବରେ ତଦନ୍ତ କରିଥାନ୍ତେ, ଯଦି କାମକୁ କଣ୍ଟ୍ରାକ୍ଟର, ଓଡ଼ିଶାର ଅବସ୍ଥା ଆପଣମାନେ ଦେଖୁଛନ୍ତି, ଓଡ଼ିଶାରେ କୋଉ ଭଳି ଭାବରେ କମିଶନର ବେପାର ହଉଛି। ଯୋଉ କଣ୍ଟ୍ରାକ୍ଟର ଭଲ କମିଶନ ଦଉଛି, ତାକୁ ହିଁ କାମ ମିଳୁଛି। ତେଣୁକରି କାମର ତଦାରଖ ବା ତାର ନିୟମିତତା କେହି ଆଉ ଦେଖୁନାହାନ୍ତି। ଯଦି ଆପଣମାନେ ପେଭର ବ୍ଲକର କାହିଁକି ପ୍ରୋବ୍ଲେମ ହେଲା? ସେଇଟା ଆପଣଙ୍କର ହେଇଥିଲା ଭୂତଳ ଜଳକୁ ସଂରକ୍ଷିତ କରାଯିବା ପାଇଁକା। ଯଦି ଆପଣମାନେ ଭୂତଳ ଜଳକୁ, ଯଦି ଆପଣ ରୋଡ, କଂକ୍ରିଟ ରୋଡ ଯଦି ଆପଣ ନ ଖୋଳିକି, ତାର ଯଦି ଭାଗ ମାପ ନ ନେଇକି ଯଦି ଆପଣମାନେ କାମ କରିବେ, ତାର ପରିଣତି ଆପଣମାନେ ଦେଖୁଛନ୍ତି। ତା ଦେହରେ ମୁଁ ଆପଣଙ୍କୁ ଗୋଟେ ଜଣେଇ ଦେବାକୁ ଚାହୁଁଛି, ମୁଁ କାହିଁକି କହିଲି ଆମେ ଇନଭେଷ୍ଟିଗେଟ୍ କରୁଛୁ। ତା ଭିତରେ ସବୁଠୁ ଗୋଟେ ବଡ଼ ଜିନିଷ ହେଲା, ସେମାନେ ଗୋଟେ ସାଇଡ୍ ପଟେ ଗୋଟେ ୱାଲ୍ ଦେଉଛନ୍ତି। ଯୋଉ ୱାଲ୍ଟାକୁ ଯଦି ସେମାନେ ଟିକେ ମାନେ ଗଭୀରତାର ସହିତ ଦେଇଥାନ୍ତେ, ତାହେଲେ ସେ ୱାଲ୍ ମଧ୍ୟ ଭାଙ୍ଗନ୍ତାନି। ଯୋଉ ସାଇଡ୍ରେ ଯୋଉ ସ୍ଲାବ୍ ପଡୁଛି, ତାକୁ ମଧ୍ୟ ସୁରକ୍ଷିତ ରହନ୍ତା। ଏ ପେଭର ବ୍ଲକର ଯୋଉ ସମାନ୍ତରାଳର ଯୋଉ ବିଷୟବସ୍ତୁଟା ଅଛି, ସେଇଟା ମଧ୍ୟ ଠିକରେ ରହନ୍ତା। ତ ଆମେ ଚାହୁଁଛୁ ସରକାର ଏ ଉପରେ ଆମ ସହିତ ଆଲୋଚନା କଲେ ସିନା ଆମେ କରିବୁ। କିନ୍ତୁ ଆମେ ଆବାଜ ଉଠେଇବୁ, ଆମେ ଖାଇବୁ କେସ୍। କିନ୍ତୁ ଅଥଚ ଆମକୁ କିନ୍ତୁ ଡକାଗଲା ନାହିଁ, କିନ୍ତୁ ଅଲଗା ରାଜନୈତିକ ପାର୍ଟି ମାନଙ୍କୁ, ସେମାନଙ୍କୁ ଡକାଯାଉଛି। ଆରେ ଭାଇ, ସେମାନେ ତ ଜାଣିନାହାନ୍ତି, କହିବେ କ'ଣ? ଆମେ ତ ହେଲେ ଆପଣଙ୍କୁ ଏଇ ବିଷୟରେ ତ କହିପାରୁଛୁ ଯେ ଆପଣ ଏଇ ଅନୁସାରେ କାମ କରିବେ, ଏଇ ଜାଗାରେ ଆପଣ ଭାଗ ମାପ ଦେବେ, ସିମେଣ୍ଟ ଦେବେ କି ଆପଣ ଗୋଡ଼ି ଦେବେ, କ'ଣ ଦେବେ, ଆପଣ ସ୍ଲାବ୍ କେତେ ଦୂରକୁ ନେଇପାରିବେ, ତାହେଲେ ଆପଣଙ୍କର ହେଇପାରିବ। ଆରେ କଣ୍ଟ୍ରାକ୍ଟର ମାନେ ସମସ୍ତେ ଜାଣିଛନ୍ତି, କାମ ଜାଣିଛନ୍ତି, କିନ୍ତୁ ଆପଣ ମାନେ ତାଙ୍କୁ ତ ଜୋର ଜବରଦସ୍ତ କହୁଛନ୍ତି, ତମେ ଆମକୁ 30% କମିଶନ ଦିଅ। ଯଦି ଲକ୍ଷେ ଟଙ୍କାର ଗୋଟେ କାମ ହେଲା, ତାହେଲେ 30,000 ଟଙ୍କା ଯଦି କମିଶନ ଦେବ, 70,000 ଟଙ୍କା ବଳିଲା। 70,000 ଯୋଉ ଲୋକଟା କାମ କରୁଛି, ସିଏ ତ ପୁଣି 5,000 କି 10,000 ପାଇବ। ଏଟା ତ ନ୍ୟାଚୁରାଲି ବିଷୟ। ତେଣୁକରି ଆପଣମାନେ ସେ ଉପରେ କାମ କାହିଁ କରୁନାହାନ୍ତି? ଦେଖନ୍ତୁ, ସ୍ୱରେଜର ବିଷୟବସ୍ତୁ, ସ୍ୱରେଜ ଆଜିର ଘଟଣା ନୁହଁ, ସ୍ୱରେଜ ଅନେକ ଦିନର ଘଟଣା। ପୂର୍ବ ଦିନ ମାନଙ୍କରେ ଯୋଉ ଯୋଉ ଜାଗାରେ ସ୍ୱରେଜର ପ୍ରୋବ୍ଲେମ ହେଇ ଆସିଥିଲା, ସରକାର ତାକୁ 2010 ମସିହାରେ ପୁଣି ଗୋଟେ ଘୋଷଣା କରି ତାକୁ ଠିକ କରାଇଲେ। ପୁଣି ବାରମ୍ବାର, ପୁଣି 2018 ମସିହାରେ ପୁଣି ଆଉଥରେ କାମ ହେଲା। କିନ୍ତୁ ଟିଲ୍ ଡେଟ୍ ଦେଖନ୍ତୁ, ସ୍ୱରେଜର କାମ ଆପଣ ଯଦି ଖୋଳି ତାଡ଼ିକି ଯଦି ତାପରେ ଦେଖିବେ, ସମସ୍ତ ପୁରୁଣା ଯନ୍ତ୍ରପାତି, ସବୁ ଜିନିଷ ୟୁଜ୍ ହେଇଛି। ଜିନିଷଟି ୟୁଜ୍ ହୋଇନାହିଁ, ସବୁ ପୁରୁଣା ଜିନିଷ। ତେଣୁକରି ୟା ଭିତରେ ନିଶ୍ଚିତ ଭାବରେ ପ୍ରୋବ୍ଲେମ ହବ ହିଁ ହବ। ଆଉ ସ୍ୱରେଜ କାମଟାକୁ ଆପଣମାନେ ତାର ଯଦି ସମନ୍ୱୟ ରହନ୍ତା, ବିଭାଗ ଭିତରେ ଯଦି ସମନ୍ୱୟ ରହନ୍ତା, ତାହେଲେ ଏ ଜିନିଷ ଘଟନ୍ତାନି। କାରଣ ଗୋଟେ ବିଭାଗ ଖୋଳି ଦେଇକି ଯାଉଛି, ପୁଣି ଆଉ ଗୋଟେ ବିଭାଗ ଆସୁଛି, ସିଏ ପୁଣି ତାକୁ ଖୋଳି ଦେଇକି ଯାଉଛି। ତେଣୁକରି ଲଗାତାର କହୁଛି ନା, ଲୋକ ତା ଦେହରେ ହଇରାଣ ହଉଛନ୍ତି। ୟା ଦେହରେ କାହାର ଆଉ ଲାଭ ହଉନି। ସମସ୍ତେ ବିଲ୍ ପାଉଛନ୍ତି, ସମସ୍ତଙ୍କର ବିଲ୍ କ୍ଲିୟର ହଉଛି, କିନ୍ତୁ ହଇରାଣ ହଉଛନ୍ତି ସାଧାରଣ ଜନତା, ଯାହାଦ୍ୱାରା କି ସେମାନେ ପଇସା ପାଉଛନ୍ତି, ସେଇଟାକୁ ଭୁଲି ଯାଉଛନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ଏହା ଉପରେ ନିଶ୍ଚିତ ଭାବରେ ସରକାରଙ୍କୁ ଅବଗତ କରାନ୍ତୁ ଯେ ଆପଣମାନେ ଭୁଲ କରୁଛନ୍ତି। ଆଉ ଆମେ ବିରୋଧୀ ଦଳ ହିସାବରେ ଆମର ବି କାମ ସରକାରଙ୍କୁ ଚେତେଇବା ଯେ ଆପଣମାନେ ଏଇ କାମ କରନ୍ତୁ ଯେଥିରେ ସାଧାରଣ ଜନତା ଖୁସି ହେବେ। ଆମେ ସମସ୍ତେ ଜନତାଙ୍କ ପାଇଁ ଅଛୁ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।